ମେଘାଳୟକୁ ଗଲେ ଲୋକମାନେ ପାହାଡ଼ ଆଉ ଝରଣା ସହିତ ଫଟୋ ଉଠାନ୍ତି, ଆଉ ମୁଁ ଏ କ'ଣ କରୁଛି? ମରିଚକୁ ଧରି ଫଟୋ ଉଠାଉଛି। ହା ହେ ମାଲୋ, କେତେ ରାଗ! Hello friends, welcome back my mini vlog. ଆଜି ମୁଁ ଆପଣଙ୍କୁ ମେଘାଳୟର ପରିବା ମାର୍କେଟ ଦେଖାଉଛି, ଯାହାକୁ ଦେଖି ଆପଣମାନେ ବହୁତ ଖୁସି ହେଇଯିବେ, ଯେମିତି ଆମେ ସବୁ ଖୁସି ହେଇଯାଇଥିଲୁ। ଆପଣଙ୍କୁ ଇଏ ପରିବା ଭଳି ଲାଗିବନି, ଲାଗିବ ଇଏ କେଉଁ ଫଳ, ଯେମିତି କଞ୍ଚା ଖାଇଯିବି। ଆଉ ଏମିତି ଦେଖାଯାଏ ଯେମିତି ଏବେ ଏବେ ତାକୁ ତୋଳା ହେଇକି ଅଣା ହେଇଛି। ଦେଖନ୍ତୁ, ଇଏ ହେଉଛି ପ୍ଲମ୍। ପ୍ଲମ୍ ଜାଣିଛନ୍ତି ନା? ପ୍ଲମ୍ ହେଉଛି ଏଠିକାର ଲୋକାଲ୍ ଫୁଡ୍। ଆଉ ମୋ ପତିଦେବ ଯେଉଁ ଫଳଟାକୁ ଧରିଛନ୍ତି, ସିଏ ହେଉଛି ପିଚ୍। ସତ କହିବି ଆଜ୍ଞା, ମୁଁ ଏସବୁ ଜମା ଟେଷ୍ଟ କରିନି। କେଜାଣି କେମିତି ଲାଗିବ। ଆପଣମାନେ ଟେଷ୍ଟ କରିଛନ୍ତି କି? ମୋ ସ୍ୱାମୀ ତାଙ୍କୁ ପଚାରିଲେଣି କେମିତି ଟେଷ୍ଟ ଅଛି। ଖାଲି ଟେଷ୍ଟ ନୁହଁ, ତାଙ୍କୁ ପ୍ରାଇସ୍ ବି ପଚରା ହେଉଛି, ଯେମିତି ଆମେ ସବୁ ନେଇଯିବୁ। ଆଲୋ, ତା କଥା ଶୁଣିକି ପଣ୍ଡାବାବୁ ଏମିତି କ'ଣ ମୁହଁ କଲେଣି? ଓହୋ, ସିଏ ରେଟ୍ଟା କହିଦେଲା ପରା। ଆଜ୍ଞା, ତାର ପ୍ରାଇସ୍ ମାତ୍ର 200 rupee per KG। ଆଉ ତାଙ୍କୁ କହିଲେଣି ଗୋଟେ ଦେଲେ ଟେଷ୍ଟ କରିବୁ। ସିଏ କାହିଁକି ଆମକୁ ଦେବେ ଯେ? ହେ ଭଗବାନ, କି ବେଜତି! ଇଏ କ'ଣ ନାଲି ନାଲି ଦେଖାଯାଉଛି? ଇଏ କୋଉ କୋଳି ନା କ'ଣ? ଆରେ ନା ନା, ଇଏ ବା ହେଉଛି କଞ୍ଚା ଲଙ୍କା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା ହେଇଛି। ଲାଗୁଛି ଯେମିତି ସତରେ କୋଉ ଫୁଲ ସଜା ହେଇଛି। ତା ସାଇଡକୁ ଇଏ ଗୋଟେ ପିଜୁଳି ପରି ଗୋଟେ କ'ଣ ଅଛି। ଏଠି କ'ଣ ଆମେ ସବୁ ଦୁନିଆର ଅପୂର୍ବ ଜିନିଷ ଦେଖୁଛେ। ଇଏ ଦେଖନ୍ତୁ, ମୋ ପରମେଶ୍ୱର କହିଲେଣି କିଲେ 2 କିଲୋ ଆଳୁ ନେଇଯିବା କି, ରୁମରେ ଭାଜିକି ଖାଇଦେବା। ସାଙ୍ଗମାନେ, ଯେତେବେଳେ ଆପଣ ମେଘାଳୟ ବୁଲି ଆସିବେ, ଏଇ ମାର୍କେଟ ଦେଖିବା ଜମା ଭୁଲିବେନି। ଏଇ ନିଅ, ଏଠି ଭେଣ୍ଡି ବି ମିଳୁଛି। ଆରେ, ସେ ଭେଣ୍ଡିର ପ୍ରାଇସ୍ ଜାଣିଛନ୍ତି? ସେ ଭେଣ୍ଡିର ପ୍ରାଇସ୍ ହେଉଛି 250। ପ୍ରାଇସ୍ ଟିକେ ଅଧିକା, କିନ୍ତୁ ଜିନିଷ ପୁରା ଏକ ନମ୍ବର। ଆମେ ସେମାନଙ୍କଠୁ ବୁଝି ଜାଣିଲୁ, ସେମାନେ କୌଣସି ବେପାରୀ ନୁହଁ, ସେମାନେ ହେଉଛନ୍ତି ଚାଷୀ ଏଠିକାର। ଆଉ ସେମାନେ ଚାଷ କରୁଥିବା ଜିନିଷକୁ ହିଁ ବିକ୍ରି କରନ୍ତି। ଆଉ ଏଠିକା ଫୁଡ୍ ପୁରା ପିଓର ଦେଶୀ। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଛନ୍ତି? ଏଠି ସବୁ ସପ୍ରେ ଓନ୍ଲି ଲେଡ଼ିଜ୍ ଅଛନ୍ତି। ଖାଲି ପରିବା ଦୋକାନ ନୁହଁ, ବାକି ଆପଣ ଯେଉଁ ବି ସପ୍କୁ ଯାଆନ୍ତୁ, ଯେଉଁ ହୋଟେଲକୁ ଯାଆନ୍ତୁ, ସବୁଠି ଆପଣମାନଙ୍କୁ କେବଳ ଲେଡ଼ିଜ୍ ହିଁ ଦେଖାଯିବେ। ଏମିତି ଖାଲିରେ ନୁହଁ, ୟାର ଗୋଟେ ବହୁତ ବଡ଼ କାରଣ ବି ଅଛି। କାରଣ ଜାଣିବା ପାଇଁ ବ୍ଲଗ୍ଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଆମେ ଆଉ ଗୋଟେ କଥା ଭାବୁଥିଲୁ, କ'ଣ ଏମାନେ ସତ କହୁଛନ୍ତି? ଏମାନେ କ'ଣ ନିଜେ ଚାଷୀ? ତାପରେ ପଛରେ ଥିବା କ୍ଷେତକୁ ଦେଖିଲା ପରେ ଆମେ ଜାଣିପାରିଲୁ ସେମାନେ ସତ କଥା କହୁଥିଲେ। ଦେଖନ୍ତୁ, ଇଏ ହେଉଛି ପାହାଡ଼ିଆ ଅଞ୍ଚଳର କ୍ଷେତ। ଆଉ ଗୋଟେ ନୂଆ ଜିନିଷ ଦେଖିବେ। ଏଇଟା କହିଲେ, ଏଇଟା କୋଉ ଫୁଲ? ଯିଏ ଯିଏ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ କହିବି ଠିକ୍ ନା ଭୁଲ। ଯାହା ବି କୁହନ୍ତୁ, ଏତେ ଜାଗା ବୁଲିଲା ପରେ ଲାଗିଲା ସମସ୍ତେ ଜୀବନରେ ଥରେ ନା ଥରେ ମେଘାଳୟ ଆସି ବୁଲିବା ନିହାତି ଦରକାର, କାରଣ ଏଠିକା ସବୁ ଜିନିଷ ନିଆରା। ଆହୁରି ବି ବହୁତ ସାରା ଜିନିଷ ଅଛି, ସେଥିପାଇଁ ଷ୍ଟେ ଟ୍ୟୁନ୍। ମୁଁ ଏଇ ଗଲି, ପୁଣି ଥରେ ନୂଆ ବ୍ଲଗ୍ ନେଇ ଏଇ ଆସିଲି। ଆଉ ମୋ ବ୍ଲଗ୍ ଦେଖିବାକୁ ଜମା ଭୁଲିବେନି। Thank you. ଆଉ ହଁ, ପୁଣି ଥରେ ଭୁଲିଗଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଜମା ଭୁଲିବେନି। ଆପଣମାନଙ୍କୁ ଏ ବୁଢ଼ୀ ମାର ରାଣ, ସବସ୍କ୍ରାଇବ୍ ନ କଲେ ବୁଢ଼ୀ ମା ବହୁତ ମନ ଦୁଃଖ କରିବ। କି ବାଏ ବାଏ।